କାମ ନ ସରି କେଉଁଠି ଉଦ୍ଘାଟନ ହେବା ଦେଖିଛନ୍ତି କି? ଆମର ଏଇଟା ହେଉଛି ଶହୀଦ ମନୋଜ ବେହେରା ସ୍ମୃତି ଉଦ୍ୟାନ ଓ ନୌକା ବିହାର ସଦାବାବା ବି ଏଇଟା ହେଇଛି ଯେ କିନ୍ତୁ ଇଏ ମାନେ କାମ କମ୍ପ୍ଲିଟ୍ ହେଇନି, ତା ଦେହରେ ଉଦ୍ଘାଟନ ଇଏ ସରିଛି। କେମିତିଆ କ'ଣ ସବୁ ଆମର ଏଇଠି ସବୁ ବ୍ୟବସ୍ଥା କିଛି ବୁଝାପଡ଼ୁନି, କିଏ ସବୁ କ'ଣ କରୁଛନ୍ତି। କାମ ନ ସରି ଉଦ୍ଘାଟନ ହେବା କେତେ ଦୂର ଠିକ୍, ସବୁ କେତେ ଦୂର ଠିକ୍ ଉଦ୍ଘାଟନ କାମ ନ ସରି କରିବା ସବୁ ଠିକ୍ କଥା। ଦେଖାଯାଉ ଆଉ କେତେ ଦିନରେ କାମ ସରୁଛି, ପୁଣି ଆଉ କେତେ ଥର ଉଦ୍ଘାଟନ ହେଉଛି ଏ ଜାଗା।